ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ସେଇଟା ହେଉଛି ପାଣି କଖାରୁ ସନ୍ତୁଳା। ତାକୁ ପ୍ରଥମେ ଆମେ କାଟିବା। ଚାଲନ୍ତୁ ଦେଖେଇଦେବି କେତେ କେତେ ଛୋଟ ପିସ୍ ହେବ ଆଉ କେତେ କେତେ ଛୋଟ ପିସ୍ର କାଟିବେ, ଦେଖେଇଦେବି ଆପଣମାନଙ୍କୁ। ଏଇଟା ମୋ ଝିଅର ସିଝା ବସିଛି। ତାର ସିଝା ହେଇଗଲେ ତାକୁ ଖାଇବାକୁ ଦେବି। ଅଲରେଡ଼ି ହେଇଗଲାଣି, ଆଉ ଟିକିଏ ପାଣି ମରିଲେ ତାର ହେଇଯିବ। ଚାଲନ୍ତୁ ଯିବା। ଏଠି ମୁଁ ଅଧା କାଟିକି ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଥିଲି, କିନ୍ତୁ ଅଧାରୁ ମନେ ପଡ଼ିଲା, ମୁଁ ଏଇଠୁ ଦେଖାଉଛି ଆପଣମାନଙ୍କୁ। ପୁରାପୁରି ଛୋଟ ଛୋଟ ପିସ୍ କରିବେ, ପୁରାପୁରି ସରୁ ସରୁ। ପାଣି କଖାରୁ ରେସିପିଟା ମୁଁ ଏଇ ଶାଶୁଘରେ ଆସିକି ଜାଣିଲି, କିନ୍ତୁ ଆମ ଘରେ ଏଇଟା ଡାଲମା ହୁଏ। ଆପଣମାନେ ଜାଣିଥିବେ ହବିଷ ଡାଲମା, ଯେଉଁଟା କାର୍ତ୍ତିକ ମାସରେ ପାଣି କଖାରୁ ପଡ଼ିକି ଡାଲମା ହୁଏ। ସେଇଟା କେବଳ ମୁଁ ସେଇଠି ହିଁ ଖାଇଛି। ସେଇ ଡାଲମାରେ ମୁଁ ଅଲଗା କିଛି କରିକି କେବେ ଖାଇନି କି ମୁଁ ସେ ଏମିତି କେବେ ଖାଇନାହିଁ। ତ ମୁଁ ଏଇଠି ଶାଶୁଘରେ ଆସିକି ଜାଣିଲି ଯେ ଏମିତି ହୁଏ ବୋଲି ସନ୍ତୁଳା ତା'ର। ଏଇଟା ବୋଉ କରନ୍ତି, ସେଇଟା ମୁଁ ଶିଖିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ବୋଉ ଏଇଟା 2 ଦିନ ହେଲା ପଠେଇଥିଲେ, କିନ୍ତୁ ମୋତେ ଟାଇମ୍ ହେଉନଥିଲା କାଟିକି ଖାଇବା ପାଇଁ, କରିକି ଖାଇବା ପାଇଁ। ଏଇଟା ରେସିପି ସେୟାର କରିବାକୁ ମୁଁ ଭୁଲି ଯାଏନି, କିନ୍ତୁ ଟିକେ ଅସୁବିଧା ହେଇଗଲା ମୋ ଝିଅକୁ। ମୋ ଝିଅ ସେଇ ଟାଇମ୍ରେ ଉଠି ଯାଇଛି, ତ ମୁଁ ତାକୁ ଧରିକି ସବୁ କାମ କରିବାକୁ ପଡ଼ିଲା, ତ ମୁଁ ରେସିପି ସେୟାର କରିପାରିଲିନି। କିନ୍ତୁ ଆପଣମାନଙ୍କ ଯଦି ରେସିପି ଦରକାର, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେମିତି ରେସିପିଟା ହୁଏ ବୋଲି, ଏଇଟା ମୁଁ ଆଗକୁ ଆଗ ଭିଡ଼ିଓରେ ସେୟାର କରିବି। ଯଦି ଚାହୁଁଛନ୍ତି ତାହେଲେ କମେଣ୍ଟ ନିଶ୍ଚୟ କରିବେ, ସେଇଟା ମୁଁ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏକୁଟିଆ ଘରେ, ତ ମୋତେ ମୋ ଝିଅକୁ ଧରିକି ସବୁ କାମ କରିବାକୁ ପଡ଼ୁଛି। ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଥିବ ତ ଅସୁବିଧା କ'ଣ ଆପଣମାନେ ଜାଣିପାରୁଥିବେ। କାହିଁକିନା ମୁଁ ଘରେ ଏକୁଟିଆ, ମୋ ସ୍ୱାମୀ ଆଉ ମୁଁ, ସିଏ ନ ରହିଲେ କେବଳ ମୁଁ ତାକୁ ହିଁ ଧରିକି ମୁଁ ସବୁ କାମ କରିବାକୁ ପଡ଼ୁଛି। ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା। ତାକୁ ଗୋଟେ ହାତ ଧରିକି ମୋତେ ସବୁ ରୋଷେଇବାସ କରିବାକୁ ପଡ଼େ, ସବୁ କାମ କରିବାକୁ ପଡ଼େ। କାହିଁକିନା ସେ ଶୋଇକି ଉଠିଲା ଚିଡ଼ଚିଡ଼ି ହେବ, ତେଣୁକରି ମୋତେ ତାକୁ ସବୁ ଧରିକି ହିଁ ସବୁ କାମ କରିବାକୁ ପଡ଼ୁଛି। ତ ସେଥିପାଇଁ ସରି ମାଗୁଛି, ମୁଁ ରେସିପି ସେୟାର କରିପାରିଲିନି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି କେମିତି ହୁଏ ବୋଲି। ଏଇ ପାଣି କଖାରୁ ଗୋଟେ ଖଟା ବି ତିଆରି ହୁଏ, ସେଇଟା କେମିତି ହୁଏ ମୁଁ ଜାଣିନି। ଯଦି ମୁଁ ଶିଖିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ଭାବରେ କେମିତି ହୁଏ ବୋଲି। ଏଇଠି ମୋ ଝିଅ ଶୋଇଛି। ସେ ଆଜି ବହୁତ ସମୟ ଶୋଇପଡ଼ିଛି। ଆଜି ବହୁତ ବଡ଼ ଭାଗ୍ୟର କଥା, ସେ ଆଜି ଶୋଇପଡ଼ିଛି। ସେ ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ଭଳିଆ ଶୁଏ, କିନ୍ତୁ ଆଜି ସେ 11ଟାରୁ 12:50 ହେଇଗଲାଣି ସେ ଶୋଇଛି। ବହୁତ ବଡ଼ କଥା ମୋ ପାଇଁ। ତାର ସିଝା ହେଇଗଲାଣି, ଏଇଠି ଆପଣମାନେ ଦେଖିପାରୁଥିବେ ତା ସିଝା ହେଇଗଲାଣି। ଏତିକି କହିବା ପରେ ସେ ମୋ ଝିଅ ଉଠି ଯାଇଛି। ତାକୁ ମୁଁ ଧରିକି ସବୁ କାମ କରିଛି। ଏବେ ପୂର୍ବରୁ ଯେମିତି ଆପଣମାନଙ୍କୁ କହିଥିଲି, ମୋ ଝିଅକୁ ଧରିକି ସବୁ କାମ କରିବାକୁ ପଡ଼ୁଥିଲା, କାହିଁକିନା ମୁଁ ଭିଡ଼ିଓ ସୁଟ୍ କରିବା ପରେ ଭଏସ୍ ଆଡ଼୍ କରୁଛି, ତ ଆପଣମାନଙ୍କୁ ଅସୁବିଧା ହେଉଥିବ ବୁଝିବାକୁ। କିନ୍ତୁ ଝିଅ ଉଠିବା ପରେ ତାକୁ ଧରିକି ସନ୍ତୁଳା କରୁଛି। ତ ସନ୍ତୁଳା ଅଲରେଡ଼ି ହେଇଗଲାଣି। ରେସିପି ତ ମୁଁ ପରେ ସେୟାର କରିବି ଆପଣମାନଙ୍କୁ କହିଛି। ତ ଦେଖିପାରୁଥିବେ ସନ୍ତୁଳା ଅଲରେଡ଼ି ହେଇଗଲାଣି, ଆଉ ଟିକିଏ ଦାଗ ଲାଗିଲା ଭଳିଆ ହେବ, ହେଇଗଲେ ହେଇଯିବ। କାହିଁକିନା ବସ ମୋତେ ଟିକେ ଟିକେ ଦାଗ ଲାଗିଲେ ଭଲ ଲାଗିବ, ଭଜା ଟାଇପ୍ର ହେଲେ ମୋତେ ସେମିତି ଭଲ ନିଅ। ଲାଗେ। ମୋତେ ଆଉ ବେଶୀ ଖାଇବନି? କାଦୁଆ କାଦୁଆ ଭଲ ଲାଗେନି, ତ ଟିକେ ଆଉ ଖାଇବନି? ଶୁଖୁ ଶୁଖୁଆ ବାଲା ହେଲେ ମୋତେ ଭଲ ଲାଗିବ, ମାନେ ଶୁଖିଲା ଟାଇପ୍ର ହେଲେ ଟିକେ ଭଲ ଲାଗିବ। ମୋ ଝିଅ ତା ସିଝାକୁ ଛାଡ଼ିକି ସିଏ ଏବେ ମୋ ଭାତ ଖାଉଛି। ନିଅ। ତା ସିଝା ତାକୁ ଭଲ ଲାଗୁନାହିଁ। ଆମେ ବି ଗୋଟେ ଜିନିଷ ଖାଇ ଖାଇକା ଯେତେବେଳେ ବୋର୍ ହେଇଯାଉ, ଆମେ ସବୁବେଳେ ଭଲ ଜିନିଷ ଖାଇବାକୁ ଖୋଜୁ। ସେ ସେମିତି। ଛୋଟ ଛୁଆ ବି, ଛୋଟ ଛୁଆ ହେଲେ ବି ସେ ବି ପାଟିର ସ୍ୱାଦ ବାରେ। ଧନ ନିଅ। କିଏ ଗୁଣ୍ଡୁଚି ମୂଷା? ମୋ ଝିଅ ଗୁଣ୍ଡୁଚି ମୂଷା ଦେଖିବ ବୋଲି ମୁଁ ତାକୁ ବାହାରେ ଆଣିକି ବସେଇକି ଖୋଇ ଦେଉଛି, କାହିଁକିନା ସେ ଗୁଣ୍ଡୁଚି ମୂଷା ଦେଖିକି ଖାଇବ, ଖାଇଦେବ ଟିକେ, ସେଇ ବାହାନାରେ ତାକୁ ମୁଁ ଖୋଇଦେବି। ତା ସିଝା ସେ ଖାଇବା ପାଇଁ ମଙ୍ଗୁ ନାହିଁ ବିଲକୁଲ ବି, ତ ତାକୁ ମୁଁ ଭାତ ଖୋଇଦେଲି। ଦେଖନ୍ତୁ, ତା ସିଝା ଯେତିକି ଯେତିକି ଅଛି, ସେ ତା ଦେହରୁ ଏତିକି ଖାଇଥିଲା, ଆଉ ଏତିକି ସବୁ ଅଛି। ସେ ଖାଇବାକୁ ବିଲକୁଲ ବି ମଙ୍ଗୁ ନାହିଁ। ଇଏ ହେଉଛି ଭାତ, ମୁଁ ପାଣି କଖାରୁ ସନ୍ତୁଳା କରିଥିଲି, ଆଉ ଏଠି ମାଛ 2ଟା ଭଜା ମାଛ, ତା ସହିତ ଲଙ୍କା ରସୁଣ ଇଏ ଦଳା ହେବ, ମାଛ ଭଜା ଲଗାଇ ଖିଆ ହେବ। ଆଉ ଇଏ ସକାଳେ ମୁଁ ସାଧା ଆଳୁ ଭଜା ଭାଜିଥିଲି ପଖାଳ ଭାତରେ ଖାଇବା ପାଇଁ। ଆମେ ଖାଇଦେଲୁ, ଅଳ୍ପ ବଳିଥିଲା। ମୋତେ କହିଲେ ତୁ ରଖିଦେ, ତୁ ଏକୁଟିଆ ଖାଇବୁ, ରଖିଦେ, ତୁ ଭଜା ଲଗାଇ ଖାଇଦେବୁ। ଆଉ ଇଏ ତ ମୋ ଝିଅର ସିଝା। କିଛି ଦେଉନାହିଁ, ଖାଲି ଭାତ। ସେ ଖାଇସାରିଲା ପରେ ଯାଇ ମୁଁ ଖାଇବି, କାହିଁକିନା ମୁଁ ଆଇଁଷ ଖାଇବି, ମାଛ ଖାଇବି। ତାକୁ ମୁଁ ଆଇଁଷ ଦେଉନି, ତେଣୁ ସେ ଆଗ ସାଧା ଖାଇସାରିଲା ପରେ ମୁଁ ଯାଇକି ମୁଁ ଖାଇବି। ଗୁଣ୍ଡୁଚି ମୂଷା ପଳେଇଲା, ପଳେଇଲା। ଗୁଣ୍ଡୁଚି ମୂଷା ଡାକିଲ, ଡାକ ତାକୁ, ଡାକ, ଆ ଖାଇବୁ ଆ, ଡାକ, ଆ ଆ ଖାଇବୁ ଆ, ମା ଦେଇଛି, ଆ ଖାଇବୁ ଆ, ଆ ଆ କହିଦେ। ଆଇଛି ଗୋଟେ ଗୁଣ୍ଡୁଚି ମୂଷା, ଆଇଛି ଆଇଛି, ପଳେଇଲା ପଳେଇଲା। ଯାଉ, ଆଉ ଗୋଟେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye.